ଗାଁରେ ତିଆରି ହେବ ନୂଆ ଏକ ସାନିଟାରୀ ପ୍ୟାଡ୍। କଦଳୀ ଗଛର ଟିସୁ ଉପରେ ଉଚ୍ଚ ମାନର କପଡ଼ା ଆଚ୍ଛାଦିତ ହୋଇ ଏହି ପ୍ୟାଡ୍ ପ୍ରସ୍ତୁତ ହେବ। ପରିଚ୍ଛନ୍ନତା ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ପ୍ୟାଡ୍ ପ୍ରଭାବୀ ପ୍ରମାଣିତ ହୋଇଛି। ବଜାରରେ ମିଳୁଥିବା ଅନ୍ୟ ସାନିଟାରୀ ପ୍ୟାଡ୍ ଠାରୁ ଏହା ଯଥେଷ୍ଟ ଭିନ୍ନ ବୋଲି କହିଛନ୍ତି ଭାରତର ପ୍ୟାଡ୍ ମହିଳା ଭାବେ ପରିଚିତ ତଥା ସ୍ୱଖମର ପରିଚାଳନା ନିର୍ଦ୍ଦେଶକ ଅଞ୍ଜୁ ବିଷ୍ଟ। ଅଞ୍ଜୁ ବିଷ୍ଟ କହିଛନ୍ତି ଏହି ପ୍ୟାଡ୍ ନିରବିଚ୍ଛିନ୍ନ ଭାବେ 3 ବର୍ଷ ଯାଏ ବ୍ୟବହାର କରାଯାଇପାରିବ। ବାରମ୍ବାର ବ୍ୟବହାର ହୋଇପାରୁଥିବାରୁ ଏହି ସାନିଟାରୀ ନାପକିନ୍ ଖର୍ଚ୍ଚ ତୁଳନାରେ କମ୍। ପୁନର୍ବ୍ୟବହାର ଯୋଗ୍ୟ ହୋଇଥିଲେ ସୁଦ୍ଧା ଏହା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁନଥିବା କହିଛନ୍ତି ବିଶେଷଜ୍ଞ। ଥଣ୍ଡା ପାଣିରେ 5 ମିନିଟ୍ ଧୋଇ ଖରାରେ ଶୁଖାଇଦେଲେ ଏହା ପୁଣି ଥରେ ବ୍ୟବହାର ଯୋଗ୍ୟ ହୋଇପାରିବ। କଦଳୀ ଗଣ୍ଡିରେ ତନ୍ତୁରୁ ସମ୍ପୂର୍ଣ୍ଣ ପ୍ରାକୃତିକ ଉପାଦାନରେ ତିଆରି ହେଉଥିବାରୁ ସହଜରେ ଏହା ମାଟିରେ ମିଶିଯାଇଥାଏ। କେନ୍ଦ୍ର ସରକାରଙ୍କ ଜନଶିକ୍ଷା ସଂସ୍ଥାନ ସହିତ ଯୋଡ଼ି ହୋଇ ଅନୁଗୁଳ ଓ କନ୍ଧମାଳରେ କାର୍ଯ୍ୟରତ ମାତା ଅମୃତାନନ୍ଦମୟୀ ମଠ ଭାରତରେ ପ୍ରଥମ କରି ଏଭଳି ପ୍ରାକୃତିକ ପ୍ୟାଡ୍ ତିଆରି କରି ମହିଳା ଓ କିଶୋରୀ ସ୍ୱାସ୍ଥ୍ୟରେ ସୁଧାର ଆଣିବାକୁ ପ୍ରୟାସ କରୁଛି। रीयूजेबल पैड्स के स्टैंडर्ड्स होते थे, ISO स्टैंडर्ड्स इंडिया ने भी अभी अपनाए हैं। 2021 में ये स्टैंडर्ड्स नोटिफाई हुए थे और ये पर्यावरण की दृष्टि से हम देखें या हमारे खुद के हेल्थ की दृष्टि से देखें या पैसों की बचत की दृष्टि से देखें, दे आर फार फार बेटर फॉर अस। 385 रुपीज़ में एक 6 पैड पीसेस का सेट मिल जाता है। आपने उसे ख़रीदा तो आपका पर मंथ कॉस्ट लगभग 10-11 रुपए के बराबर हुआ। ये जो रीयूजेबल पैड्स हैं ये नेचुरल फाइबर से बने हैं, जिससे कि हम टेक्सटाइल्स बनाते हैं, जैसे आपके क्लोथ बनता है, इसको डायपर में जो बनाना फाइबर है उसको हम डायपर्स में भी यूज़ करते हैं, फिल्टर टी बैग्स जो होते हैं उसमें यूज़ करते हैं। तो दीज आर कम्प्लीटली ऑर्गेनिक, इसमें ऐसा नहीं है कि कोई भी ऐसे टॉक्सिन्स हैं जो कि बॉडी के लिए हार्मफुल हैं। मासिक ऋतुस्राव समय रे व्यवहृत होइथाय सैनिटरी पैड। ଜଣେ ମହିଳା ନିଜ ଜୀବନରେ 40 ବର୍ଷ ଯାଏ ଏହାକୁ ବ୍ୟବହାର କରିଥାନ୍ତି। କାହା ପାଇଁ ଏହା ବ୍ୟୟବହୁଳ ତ କେଉଁଠି ଏହା ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିଥାଏ। ବ୍ୟବହାର ପରେ ଗୋଟିଏ ପ୍ୟାଡ୍ ଖୋଲାରେ ଫୋପାଡ଼ିଲେ ଏହା 4 ପ୍ଲାଷ୍ଟିକ୍ କୁଣାରେ ବିପଦ ପରିବେଶ ପାଇଁ ସୃଷ୍ଟି କରେ। ଜଣେ ମହିଳା ନିଜର ଋତୁସ୍ରାବ ଅବଧିକାଳ ମଧ୍ୟରେ ପ୍ରାୟ 50,000 ପ୍ଲାଷ୍ଟିକ୍ କୁଣା ସମାନର ବିପଦ ପରିବେଶକୁ ଦେଇଥାନ୍ତି। ଏତେ ସବୁ ଅସୁବିଧା ସତ୍ତ୍ୱେ ବି ଏହାକୁ ନେଇ ବର୍ତ୍ତମାନ ସମାଜ ନିରବ, କିନ୍ତୁ ଏହାର ସମାଧାନ ନେଇ ଆଗକୁ ଆସିଛି ମାତା ଅମୃତାନନ୍ଦମୟୀ ମଠ ଦ୍ୱାରା ସଞ୍ଚାଳିତ ପୋକ୍ଷମ ନାମକ ସଂସ୍ଥା। ଫଳ ଦେଇସାରିବା ପରେ କଟାଯାଉଥିବା କଦଳୀ ଗଛର ଟିସୁକୁ ସଂଗ୍ରହ ଓ ସଫା କରି ତିଆରି ହେଉଛି ଏହି ପ୍ୟାଡ୍। ଆଧୁନିକ ମହିଳାଙ୍କ ଆବଶ୍ୟକତାକୁ ଦୃଷ୍ଟି ଦେଇ ତିଆରି ହେଉଥିବା ଏହି ପ୍ୟାଡ୍ରେ ଦାଗ ରହେନି ଓ ଶୀଘ୍ର ସଫା ହେବା ସହିତ ଶୁଖିଯାଇଥାଏ ବୋଲି କହିଛନ୍ତି ସମାଜସେବୀ ଓ ଆଥଲେଟ୍। ଗୋଟିଏ ସ୍ତ୍ରୀ ଲୋକ ବା ଯିଏ ଜଣେ ମେନ୍ସଟ୍ରେଟିଂ ପର୍ସନ୍, ଗୋଟେ ପିରିୟଡ୍ସରେ ତା'ର ଯେଉଁ 4-5 ଡେଜ୍ ଭିତରେ ଯଦି ମାନେ ଅର୍ଥଡକ୍ସିକାଲି ଯଦି ଆମେ ଦେଖିବା ଯେ 10ଟି ପ୍ୟାଡ୍ ବି ସେ ୟୁଜ୍ କରୁଛି, ଏଇ 10ଟା ପଡ଼ିକି ରହିଲା ସେ ମାଟିରେ 500, ପୁଣି ନେକ୍ସଟ ମନ୍ଥ ଆନାଦର 10, ନେକ୍ସଟ ମନ୍ଥ ଆନାଦର 10, ସିଟ୍ ୱିଲ୍ ଗୋ ଅନ୍ ଆଡ଼ିଙ୍ଗ ଆଣ୍ଡ ଆଡ଼ିକ୍ଟ ଟୁ ଗୋ ୟୁଜ୍, ଗୋଟେ ପାହାଡ଼ ହେଇକିରି ରହିବ କିନ୍ତୁ ସେଇଟା ୟୁଜ୍ ହେଇପାରିବନି। ଆଉ ସେଇଟା କେଉଁ ପ୍ରକାର କ୍ଲାଇମାଟିକ୍ ହାଜାର୍ଡ ଆପଣମାନେ ଚିନ୍ତା କରନ୍ତୁ। ତା ହେଉଛି ଅଲ୍ଟରନେଟିଭ୍ ପ୍ରଡ଼କ୍ଟ କଥା ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ସେଇ କଣ୍ଟେକ୍ସରେ ରିୟୁଜେବୁଲ୍ ପ୍ୟାଡ୍ ହେଉଛି ଗୋଟେ ମାନେ ବେଟର ଅଲ୍ଟରନେଟିଭ୍, କାରଣ ଆମେ ତାକୁ ଆଉଥରେ ଯେତେଥର ତାକୁ ୟୁଜ୍ କରିପାରିବା। ସ୍ପେସିଫିକାଲି ଏମାନଙ୍କର ଯେଉଁ ସକ୍ଷମର ଯେଉଁ ପ୍ରଡ଼କ୍ଟଟା ରହିଛି, ସୋ ସେଇଟା ଆପଣ 2-3 ବର୍ଷ ଧରିକି କଣ୍ଟିନ୍ୟୁଅସ୍ କରିପାରିବେ। ଡିସ୍ପୋଜାଲ୍ ପ୍ୟାଡ୍ କ'ଣ ହେଉଛି ନା, ବହୁତ ତାକୁ ୟୁଜ୍ କରିବା ପାଇଁ ହେଲେ ବହୁତ ପ୍ୟାଡ୍କୁ ବହୁତ ଟ୍ରିକୁ କାଟିବାକୁ ପଡ଼ୁଛି, କିନ୍ତୁ ଏଠି କ'ଣ ବାନାନା ଗୋଟେ କଦଳୀ ଗଛରେ କଦଳୀଟା ହେଇସାରିଲା ପରେ ଆମେ ଗଛକୁ କାଟିକି ପକାଇ ଦେଉଛେ, କିନ୍ତୁ ସେଇ ଯେଉଁ ଗଛଟା ମରିଯାଇଥିବା ପକାଇଥିବା ତାକୁ ଆଣିକି ତା'ର ରେସୋରୁ ଫାଇବରରୁ ଆମେ ଏଇଟାକୁ ବନାଉଛେ। ଏଇଟା ହାଇଜିନିକ୍ ବି, ଆଉ ତାକୁ ଆମେ ଆରାମସେ ଧୋଇପାରିବା। ପୁନର୍ବ୍ୟବହାର ହେଉଥିବା ଏହି ପ୍ୟାଡ୍ ସଭିଙ୍କ ପକେଟକୁ ସୁହାଇବା ସାଙ୍ଗକୁ ପରିବେଶ ଓ ସ୍ୱାସ୍ଥ୍ୟ ସମସ୍ୟାର ସଙ୍କଟକୁ ଟାଳିବ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।